ଦେଖନ୍ତୁ, କାଲି ବିଧାନସଭାରେ ପ୍ରଶ୍ନ ଉଠିବ। ମୋର ଯେତିକି ମୋର ଧାରଣା ଅଛି, ଏ ଜମି ବିକ୍ରି ପ୍ରକ୍ରିୟା ବହୁତ ଅନେକ ଦିନରୁ ଚାଲିଲାଣି, ପ୍ରାୟ 10-15 ବର୍ଷ ତଳୁ ଏଇ ଜମି ବିକ୍ରି ପ୍ରକ୍ରିୟା ଚାଲିଲାଣି। କିନ୍ତୁ କିନ୍ତୁ ଆପଣଙ୍କ ଦଳର ତ ଆପଣଙ୍କ ଦଳର ସାଧାରଣ ସମ୍ପାଦିକା କହୁଛନ୍ତି ଯେ ଶ୍ରୀଜଗନ୍ନାଥଙ୍କ ଜମି ବିକ୍ରି କରି ମହାପାପ କରିଛନ୍ତି ରାଜ୍ୟ ସରକାର। ଯଦି ଏ ଆଗରୁ ଚାଲିଛି ତାହେଲେ ଇଏ ପ୍ରସଙ୍ଗ ନୁହଁ। ମୋ ମତରେ ଜଗନ୍ନାଥଙ୍କର ଯେଉଁ ନିଜ ସମ୍ପତ୍ତି ଅଛି, ତାଙ୍କ ନାଁରେ ଆଉ ଯେଉଁ ତାଙ୍କ ଦଖଲରେ ଅଛି, ସେଗୁଡ଼ା ବିକିବା କଥା ନୁହଁ, ବିଲକୁଲ ବିକିବା କଥା ନୁହଁ। କିନ୍ତୁ ଯେଉଁଗୁଡ଼ା ଲୋକମାନେ ଘରଦ୍ୱାର କରିକି ଅଛନ୍ତି, ଆଗରୁ କୌଣସି ସେଥିରୁ ସେଥିରେ ନିୟମରେ କିଣିକିରି ମଠ ବାଡ଼ିମାନଙ୍କରୁ, ତାଙ୍କୁ ଯେଉଁଭଳି ଭାବରେ ପୂର୍ବତନ ମନ୍ତ୍ରୀ ବିଧାୟକ ତାଙ୍କ ଘର ବି କିଣିକି ନେଇଛନ୍ତି ଜଗନ୍ନାଥ ମନ୍ଦିରରୁ, ବହୁତ ଲୋକ କିଣିକି ପୁରୀରେ ନେଇଛନ୍ତି ଜଗନ୍ନାଥ ମନ୍ଦିରରୁ ଏଇ 10 ବର୍ଷ ଭିତରେ, ତ ସେମିତି ତାଙ୍କର ଚାଲୁଥିବ। କିନ୍ତୁ କଥା ହେଲା, ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଯେଉଁ ନିଜେ ଦଖଲ ଜମି ଅଛି ତାକୁ ବିଲକୁଲ ବିକିବା କଥା ନୁହଁ, ବିଲକୁଲ ବିକିବା କଥା ନୁହଁ। ସେଥିପାଇଁ ପୁରା ଲଢ଼େଇ ହେବ, ପୁରା ସଂଗ୍ରାମ ହେବ। ଯୁକ୍ତ ଷଡ଼ଙ୍ଗୀ, ଗୋଟେ କ୍ଲାରିଟି, ଗୋଟେ ସ୍ପଷ୍ଟ ଉତ୍ତର ଏଇଆ ମୁଁ ଏଥିପାଇଁ କହୁଛି ଯେ ଏଠି ମନ୍ତ୍ରୀ ପୁରା ଉତ୍ତର ଦେଇଛନ୍ତି ଯେ ଓଡ଼ିଶା ବାହାରେ ଅନ୍ୟ 6 ଗୋଟି ରାଜ୍ୟରେ ଥିବା ଶ୍ରୀଜୀଉଙ୍କ 395.2 ଡିସିମିଲ୍ ପରିମିତ ଜମି ଚିହ୍ନଟ କରାଯାଇଛି ଏବଂ ଏହାକୁ ବିକ୍ରୟ କରାଯିବା ନିମନ୍ତେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପତ୍ରାଳାପ କରାଯାଇଛି। ବିଧାନସଭାର ପବିତ୍ର ଗୃହରେ ଏ ଆନ୍ସର ଦେଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଆଉ ଏପଟେ କିଶନ କୁମାର ଆଉ ଗୋଟେ କଥା କହୁଛନ୍ତି, ତାଙ୍କ ବିରୁଦ୍ଧରେ ପ୍ରିଭିଲେଜ୍ ମୋସନ ଆଣିବା ପାଇଁ ଆପଣଙ୍କୁ ଆହ୍ୱାନ ଦେଉଛନ୍ତି ଉମା ବଲ୍ଲବ୍ରତ, କଂଗ୍ରେସ ନେତା। ସେ ତ କାଲି ନିଶ୍ଚିତ ଦଳ ଭିତରେ ଆଲୋଚନା ହେବ, ଦଳ ଭିତରେ ପାର୍ଟି ଭିତରେ ଆଲୋଚନା ହେଇକି ତା'ର ନିଷ୍ପତ୍ତି ଗ୍ରହଣ କରାହେବ। କିନ୍ତୁ ଆପଣ ଜାଣିଥାନ୍ତୁ, ଇଏ ଗୋଟେ ବ୍ୟାପକ ପ୍ରଶ୍ନ, ଏ ପ୍ରସଙ୍ଗଟା ବହୁତ ବଡ଼ ପ୍ରସଙ୍ଗ, ଇଏ ଏହା ଭିତରେ ପଶିବାକୁ ପଡ଼ିବ। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଯେଉଁ ଜମି ଅଛି ସେ ବିଭିନ୍ନ କିସମର ଅଛି, କିଛି ଜମି ପୁରୀରେ ଅଛି, ଆମ ପୁରୀ ସଦରରେ ଅଛି, ବହୁତ ଲୋକ ତାକୁ ଚାଷବାସ କରୁଛନ୍ତି, ନିଜ ଦଖଲରେ ରଖିଛନ୍ତି। ଜଗନ୍ନାଥଙ୍କ ଦଖଲରେ, ନିଜ ଦଖଲରେ ଖୁବ୍ କମ୍ ଜମି ଥିବ ମୋର ବିଶ୍ୱାସ, ଆଉ ସବୁ ପ୍ରଜା ଆଉ ଲୋକମାନେ ତାକୁ ଦଖଲ କରିକି ଭୋଗ ଦଖଲ କରି ଅଛନ୍ତି, ଆପଣମାନେ ଜାଣିଥାନ୍ତୁ। ତ କେତେ ଏହା ଭିତରେ ପ୍ରସଙ୍ଗ, ବହୁତ ଅଡ଼ୁଆ ତଡ଼ୁଆ ପ୍ରସଙ୍ଗ ଅଛି। ବହୁତ ଲୋକ ଦରଖାସ୍ତ କରିଛନ୍ତି ଆମକୁ, ଆମେ ଜଗନ୍ନାଥ ମହାପ୍ରଭୁ ଆମକୁ ଦେଇଦିଅନ୍ତୁ, ଆମେ ଏଠୁ ଶହ ଶହ ବର୍ଷ ଧରିକିରି ଏଇ ଘରେ ଜାଗାରେ ବସବାସ କରୁଅଛୁ। ହଜାର ହଜାର ଲୋକ ମନ୍ଦିରକୁ ଦରଖାସ୍ତ କରିଛନ୍ତି, ସିଏ ଗୋଟେ ପ୍ରକ୍ରିୟା ଚାଲିଛି। ତେଣୁ ଏଇ ଯେଉଁ କଣ୍ଟ୍ରୋଭର୍ସିଆଲ ଜିନିଷ ଅଛି, ତା ଭିତରେ ଆଲୋଚନା ହେଲେ ଏଇ କଥା ବାହାରିବ ବାହାରକୁ। ଏ କଥା ନିଶ୍ଚିନ୍ତ କାଲି ବିଧାନସଭାରେ ଏଇଟା ପ୍ରସଙ୍ଗ ହେବ, ଆଉ ପାର୍ଟି ନିଶ୍ଚୟ ଏହାକୁ ଗୁରୁତ୍ୱର ସହ ନେବ।